ମୁଁ ଆପଣଙ୍କୁ ଶୁଣାଇବା ପାଇଁ ଚାହୁଁଛି, ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରୁଛନ୍ତି, ତାଙ୍କ ପୁଅ ବିଶେଷ କରି ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ପ୍ରଥମେ ଶୁଣନ୍ତୁ, ତାପରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି ଯେ ଦୁଇଟି କାରଣ କୁହାଯାଉଛି ହତ୍ୟାକାଣ୍ଡ ପଛରେ ଦୁଇଟି କାରଣ। ଗୋଟେ ହେଉଛି ଦୁର୍ନୀତିକୁ ସେ ପଦାକୁ ଆଣୁଥିଲେ, ଆଉ ଗୋଟେ କାରଣ କଥା କହୁଛନ୍ତି ସେ ଯେଉଁ ସେଠି ଆଗରୁ ମହାଙ୍ଗାରେ ସାହିତ୍ୟକୁ ନେଇ ରାଜନୀତି ହେଉଥିଲା, ଏବେ କ୍ଷମତା ବା ହିଂସାକୁ ନେଇ ରାଜନୀତି ହେଉଛି। ଆପଣ ପ୍ରଥମେ ଶୁଣନ୍ତୁ ରବିବାବୁ, ସେ ତାଙ୍କ ପୁଅ କ'ଣ ଅଭିଯୋଗ କରିଥିଲେ? ବିକାର ଚରଣ ସ୍ୱାଇଁକି ତାଙ୍କ ଗୋଚରରେ ଜାଗା ଘର କରିଛନ୍ତି ଏବଂ ତାଙ୍କ ଭାଇଙ୍କି ଯେଉଁ ଧରିଥିଲୁ ତାଙ୍କ ନାଁ କହିଛନ୍ତି, ତାଙ୍କ ପୁଅ ନାଁ କହିଛନ୍ତି। ଏବଂ ସରପଞ୍ଚର ସ୍ୱାମୀ ଯିଏ ଏଠି ଲାଟ୍ରିନ୍ ଦୁର୍ନୀତି, ମୋ ବଗିଚା ଦୁର୍ନୀତି, ବିଭିନ୍ନ ଦୁର୍ନୀତିରେ ଲିପ୍ତ, ସେ ପ୍ରଫୁଲ୍ଲ ବିଶ୍ୱାଳ, ତା ଭାଇ ପ୍ରମୋଦ ବିଶ୍ୱାଳ, ଏମିତି 12 ଜଣଙ୍କ ନାଁ ନେଇଛନ୍ତି। 11-12 ଜଣ କେତେ ଜଣ ଥିଲେ ବୋଲି କହିଛନ୍ତି? 11-12 ଜଣ, ତାପରେ ଆଉ 2-3 ଜଣଙ୍କୁ ସେ ଚିହ୍ନି ନାହାନ୍ତି। ବିକାର ଚରଣ ସ୍ୱାଇଁ, ତାଙ୍କ ପୁଅ ପ୍ରଫୁଲ୍ଲ ବିଶ୍ୱାଳ, ପ୍ରମୋଦ ବିଶ୍ୱାଳ, ତାଙ୍କର ସହଯୋଗୀ ଆଉ ଏଠି ବିଜୟ ବରାଳ, ରଳିତମନ ବରାଳ, ଏମିତି ଅଛନ୍ତି 2-4 ଜଣ ନାଁ। ସରପଞ୍ଚଙ୍କ ସ୍ୱାମୀର କ'ଣ ଭୂମିକା ଅଛି? ସିଏ ମୁଖ୍ୟ ଭୂମିକା ଆଜ୍ଞା, ବିକାର ଚରଣ ସ୍ୱାଇଁ, ଆଉ ସିଏ ହେଉଛନ୍ତି ମୁଖ୍ୟ। ତାଙ୍କ ନାଁ କ'ଣ? ପ୍ରଫୁଲ୍ଲ ବିଶ୍ୱାଳ। ଯେଉଁ 12-13 ଜଣଙ୍କ ନାଁ କହୁଛନ୍ତି, ବାପା ସମସ୍ତଙ୍କୁ ଚିହ୍ନିଛନ୍ତି ନା? ଆଜ୍ଞା ଆଜ୍ଞା, ସମସ୍ତଙ୍କୁ ଚିହ୍ନିଛନ୍ତି, ସବୁ ଏଇ ଲୋକାଲ ଲୋକ, ନୃତାଙ୍ଗ ଜଣଙ୍କ ଠିକ ଗାଁ ଲୋକ। ରବିବାବୁ ଆପଣ ଶୁଣୁଥିଲେ ସେଥିରେ ସେ ଭିକାରୀ ସ୍ୱାଇଁ ଏବଂ ପ୍ରଫୁଲ୍ଲ ବିଶ୍ୱାଳ ଏଇ 2 ଜଣଙ୍କ ନାଁ ମୁଖ୍ୟ କହୁଛନ୍ତି, ଯେଉଁମାନେ ହତ୍ୟାକାରୀ ବୋଲି ତାଙ୍କ ବାପା ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କଲେ ସେ କଥା କହିଥିଲେ, ଇଏ ତାଙ୍କ ପୁଅ କହୁଛନ୍ତି, ଏ କଥା ଅଭିଯୋଗ କରୁଛନ୍ତି। ଯାହା ଅଭିଯୋଗ କରୁଥିଲେ ଦେବେନ୍ଦ୍ର ବାବୁ, ଯିଏ ତାଙ୍କ ବିରୁଦ୍ଧରେ ସେଠି ଯାଉଛି ପଞ୍ଚାୟତରାଜ ମନ୍ତ୍ରୀଙ୍କ ବିରୁଦ୍ଧରେ, ସେ ତାକୁ ଦମନ କରିବା ପାଇଁ ହିଂସାକୁ ଆପଣାଉଛନ୍ତି, ବହୁତ ଉଦାହରଣ ସେ ଦେଲେ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ନାଇଁ ଦେଖନ୍ତୁ, ମୁଁ ତାଙ୍କ ପୁଅ ତ ଯାହା କହିଲେ, ତା ପୂର୍ବରୁ କଂଗ୍ରେସ ନେତା ଦେବେନ୍ଦ୍ର ବାବୁ ଯାହା କହିଲେ ଯେ ମହାଙ୍ଗା ନିର୍ବାଚନବଳୀ ସେ ଅଞ୍ଚଳ କଟକ ଜିଲ୍ଲାର ଗୋଟେ ସାଂସ୍କୃତିକ କେନ୍ଦ୍ରସ୍ଥଳୀ ସେ, ଆପଣ ଦେଖିଥିବେ ଯେଉଁ ଯେଉଁ ଲୋକମାନେ ସେଠି ଥିଲେ, ମହାପୁରୁଷମାନେ ସବୁ ଥିଲେ, ଏବଂ ଶରତ କର ମତଲୁ ବୋଲି ଏମାନେ ମଧ୍ୟ ବି ସାଂସ୍କୃତିକ ଦୃଷ୍ଟିରୁ ବେଶ ଅଗ୍ରଣୀ ଲୋକ ଥିଲେ, ଏବଂ ସିଏ ଗୋଟେ ପ୍ରକାର ରାଜନୀତି ଚାଲିଥିଲା। କିନ୍ତୁ ଇଏ ଗୋଟେ ପ୍ରକାର ରାଜନୀତି ବର୍ତ୍ତମାନ ସେଠି ଚାଲିଛି। 2009 ପୂର୍ବରୁ ସେ ଯାହା କହିଲେ ମୁଁ ପୁରା ସେଠି ଏକମତ, ଯେଉଁଥିରେ କି ସେଠି ଅତୀତରେ ଯିଏ ଆମର ସେଠିକାର ସାଂସଦ ଥିଲେ, ବୈଜୟନ୍ତ ପଣାଇଥିଲେ ବିଧାୟକ ସାଂସଦ ଥିଲେ, ତାଙ୍କୁ ମଧ୍ୟ କିପରି ଭାବରେ ସେଠି ହଇରାଣ ହୋଇଥିଲେ ସେ କଥା ମଧ୍ୟ ବି ଜଣା ଅଛି। ତାଙ୍କୁ ମଧ୍ୟ କିପରି ଯେଉଁମାନଙ୍କର କୁଳମଣି ବରାଳ ହୁଅନ୍ତୁ, ଏମାନେ ଗଲା 25-30 ବର୍ଷ ହେଲା ସେ ଅଞ୍ଚଳରେ ଜଣେ ଅଗ୍ରଣୀ ରାଜନୈତିକ ବ୍ୟକ୍ତିବିଶେଷ, ସେ କଂଗ୍ରେସ ରାଜନୀତି କରୁଛନ୍ତି, ସେଇ ଅଞ୍ଚଳରେ ସେ ଜଣେ ଅଗ୍ରଣୀ ରାଜନୈତିକ କର୍ମୀ ଭାବରେ ନେତା ଭାବରେ ପରିଚିତ। ସେମାନଙ୍କୁ ମାରିବା ପାଇଁ ଯିଏ ଷଡ଼ଯନ୍ତ୍ର କରିପାରୁଛନ୍ତି, କାମ କରିପାରୁଛନ୍ତି, ସେମାନେ ସେପରି ସାହସ ନ ପାଇଥିଲେ, ସେପରି ଶକ୍ତି ନ ପାଇଥିଲେ, ଏଗୁଡ଼ା କରିବାକୁ କରିପାରୁ, ଇଏ କିଛି ଜଣେ କୁଳମଣି ବରାଳ ଯାହା ମୁଁ ବୁଝିଲିଣି ସେଠି, ସିଏ ଜଣେ ସାହସୀ ଲୋକ ଏବଂ ସବୁ କଥାରେ ଆଗକୁ ବାହାରନ୍ତି, ନେତା ତ ଥିଲେ, ତା ବାଦେ ସବୁ କଥାରେ ସେ କୌଣସି କଥାକୁ ଏଇଟା ନିଶ୍ଚିତ ଭାବରେ ଯେଉଁମାନେ କ୍ଷମତା ଅଧିକାରୀମାନେ ଅଛନ୍ତି ତାଙ୍କ ପାଇଁକି ଦୁର୍ନୀତି କଥା ହେଉ, ଯେକୌଣସି ଘଟଣାରେ ସେ ଅଞ୍ଚଳରେ ଯଦି କିଏ ଶାସନର ସରକାରୀ ବ୍ୟବସ୍ଥାର ଏ ଦୁର୍ନୀତିର ଭ୍ରଷ୍ଟାଚାରର ପର୍ଦ୍ଦାଫାସ କରୁଥିଲା, ମୁହାଁମୁହିଁ କହୁଥିଲା, ଏ ସାହସ କାର୍ଯ୍ୟ ଥିଲା ତା'ର କୁଳଣଙ୍କ ଥିଲା।